କେନ୍ଦୁଝର ଜିଲ୍ଲାର ମୁଖ୍ୟ ପର୍ବ ଗୋନାଶିଖା କେନ୍ଦୁଝର ମହୋତ୍ସବ ଓ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ଆରମ୍ଭ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ କଳାକାରମାନେ ଚାଙ୍ଗୁ ଓ ମାଦଳ ବାଜା ତାଳେ ତାଳେ ଶୋଭାଯାତ୍ରା କରି କେନ୍ଦୁଝର ଷ୍ଟାଡିୟମର ମହୋତ୍ସବ ସ୍ଥଳକୁ ମଶାଲ ନେଇ ଯାଇଥିଲେ। ତିନି ମଶାଲ ମହୋତ୍ସବ ପେଣ୍ଡାଲ ପାର୍ଶ୍ୱରେ ସ୍ଥାପନ କରାଯାଇଥିଲା। ରାଜ୍ୟ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ରମ ଏହି ଗୋନାଶିଖା ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହାପରେ ମା ତାରିଣୀ ଓ ରାଷ୍ଟ୍ର ଦେବାର ଶ୍ରୀ ବଳଦେବଜୀଉଙ୍କ ମୂର୍ତ୍ତିରେ ଦୀପ ପ୍ରଜ୍ୱଳନ କରି ହୋଇଥିବା ସଭାରେ ଜିଲ୍ଲାପାଳ ଶ୍ରୀ ଆଶିଷ ଠାକ୍ରେ ସଭାପତିତ୍ୱ କରିଥିଲେ। ମଞ୍ଚରେ ସମ୍ମାନିତ ଅତିଥି ପାଟଣା ବିଧାୟକ ଶ୍ରୀ ଜଗନ୍ନାଥ ନାୟକ, ସଦର ବିଧାୟକ ଶ୍ରୀ ମୋହନ ଚରଣ ମାଝୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଉପସ୍ଥିତ ଥିବା ସମସ୍ତ ଅତିଥି ନିଜ ନିଜର ବକ୍ତବ୍ୟ ରଖିସାରିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇ ତ୍ରିଧାରା ଗ୍ରୁପ୍ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ ହୋଇଥିଲା। ଭାସ୍କର ମିଶ୍ର ଓ ସୌମ୍ୟଶ୍ରୀ ଚାଟାର୍ଜୀ ସୁନ୍ଦର ମଞ୍ଚ ଉପସ୍ଥାପନ କରିଥିଲେ। ଶେଷରେ ଲୋକପ୍ରିୟ କଳାକାର ମଣ୍ଟୁ ଛୁରିଆ ନିଜ ବ୍ୟାଣ୍ଡ ଦ୍ୱାରା ଆକର୍ଷଣୀୟ ନାଚ ଓ ଗୀତ ପରିବେଷଣ କରିଥିଲେ। ହଜାର ହଜାର ଦର୍ଶକ ଏହାର ମଜା ନେଇଥିଲେ। ଏହି ମହୋତ୍ସବ 18 ତାରିଖରୁ ଆରମ୍ଭ ହୋଇଥିବା ବେଳେ 22 ତାରିଖ ଯାଏ ଚାଲିବ। ସେହିପରି ପଲ୍ଲୀଶ୍ରୀ ମେଳା କାଳୀ ପଡ଼ିଆରେ 18ରୁ ଆରମ୍ଭ ହୋଇ 25 ତାରିଖ ଯାଏ ଚାଲୁ ରହିବ। ଏସ୍ଏସ୍ଜି ଗ୍ରୁପ୍ ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ଅନେକ ଦ୍ରବ୍ୟ ସହ ରାଜ୍ୟ ଓ ଦେଶର ବିଭିନ୍ନ ପ୍ରାନ୍ତର ହସ୍ତତନ୍ତ ଏଠାରେ ବିକ୍ରି ହେଉଛି। ମେଳା ପରିସରରେ ସ୍ୱତନ୍ତ୍ର ଖାଦ୍ୟ ମେଳା ଷ୍ଟଲ୍ ମଧ୍ୟ ଅନୁଷ୍ଠିତ ହୋଇଛି। ତେଣୁ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ନିଜ ପରିବାର ସହ ଆସି ଏହାକୁ ଉପଭୋଗ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।